ବର୍ତ୍ତମାନ ସରକାର କୃଷକ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, କୌଣସି ସେକ୍ସନ ପ୍ରତି ତାଙ୍କର ନଜର ନାହିଁ। ବିଶେଷ କରି ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ କିଭଳି ସୁରକ୍ଷା ଦିଆଯିବ, ହଷ୍ଟେଲ ମାନଙ୍କରେ ଛାତ୍ରଛାତ୍ରୀମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ସେଥିପ୍ରତି ସରକାରଙ୍କ ନଜର ନାହିଁ। ବେପରୁଆ ଭାବେ ଚାଲିଛନ୍ତି। କାହାକୁ କୌଣସି ଦାୟିତ୍ୱ ଦେଲେ ସେ ଦାୟିତ୍ୱ ଠିକ୍ ଭାବରେ ସରକାରରେ କାର୍ଯ୍ୟକାରୀ ହେଉନାହିଁ। ସରକାର କୌଣସି କଥା ପ୍ରତି ନଜର ଦେଉନାହାନ୍ତି। କେବଳ ନିଜର ଆତ୍ମପ୍ରଚାର ଏବଂ ନିଜ ଦଳର ଆତ୍ମପ୍ରଚାରରେ ଚାଲିଛନ୍ତି। ପିଲା କୋଉଠି ନିଖୋଜ ହେଲେଣି, ପିଲା କୋଉଠି ଆତ୍ମହତ୍ୟା କଲେଣି, ସେ ବିଷୟରେ ସରକାର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଉନାହାନ୍ତି। ତଦନ୍ତ ନାଁରେ ଚାପିକି ରହିଛନ୍ତି। ତଦନ୍ତ କ'ଣ ହେଉଛି, ସେ କଥା ମଧ୍ୟ ଲୋକଲୋଚନକୁ ଆଣୁନାହାନ୍ତି। ଯେଉଁଭଳି ଭାବରେ ପିଲାମାନେ ନିଖୋଜ ହେଉଛନ୍ତି ଏବଂ ପିଲାମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ଏହା ଏକ ନିନ୍ଦାଜନକ କଥା। ଏ କଥାକୁ ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଦରକାର। ଏ ସରକାର ଏପର୍ଯ୍ୟନ୍ତ କୌଣସି ସେକ୍ସନର କାର୍ଯ୍ୟକୁ ଦୃଷ୍ଟି ଦେଉନାହାନ୍ତି, କେବଳ ନିଜ ପ୍ରଚାର ପ୍ରସାରରେ ମାତିଛନ୍ତି।